ଆଜି ଭୋର 5ଟାରେ ଆଇଏସି ସତ୍ୟବାଦୀର ଟେଲିଫୋନ୍ କଲ୍ ପାଇଲେ କି ମନ୍ଦିରରୁ ଚୋରି ହେଇଛି ବୋଲି ସାକ୍ଷୀଗୋପାଳ ମନ୍ଦିରରୁ, ତେଣୁ ଇମିଡ଼ିଏଟଲି ସେ ନିଜେ ସ୍ପଟରେ ପହଞ୍ଚିଥିଲେ। ପହଞ୍ଚି ଜଣେ ସିନିୟର ଅଫିସରଙ୍କୁ ଜଣେଇଲେ, ଟେଲିଫୋନ୍ ମାଧ୍ୟମରେ ଜଣେଇଲେ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଏସ୍ଡିପିଓ ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ମଧ୍ୟ ପହଞ୍ଚିଥିଲା। ଆମେ ଜାଣିବାକୁ ପାଇଲୁ ଯେ ମୋର ପାର୍ଶ୍ୱଦେବ ଅଛନ୍ତି, ଗୋପୀନାଥ ମଧ୍ୟଙ୍କ ସାଇଡ଼୍ରେ ଯେଉଁ ମନ୍ଦିର ଅଛି ତା'ର ତାଲା ଭାଙ୍ଗି ଆମର ପ୍ରଥମେ ସେମାନେ ପାଚେରୀ ଡେଇଁକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ସେହି ମନ୍ଦିର ଚାରୋଟି ପ୍ରାୟ ଚାରୋଟି ତାଲା ଭାଙ୍ଗି ସେ ପାଖାପାଖି ଲକ୍ଷେ ଟଙ୍କା, 208 ଗ୍ରାମ ଓଜନର ସୁନା ଏବଂ ସୁନା ଅଳଙ୍କାର, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଅଛି ସୁପରଭାଇଜରଙ୍କ ମନ୍ଦିରର CCTV ଯେଉଁ ଲାଗିଛି ସେ ତା'ର ମନିଟର ମଧ୍ୟ ନେଇଯାଇଛନ୍ତି ସେମାନେ। ତେଣୁ ଏଇ ଖବର ପାଇଲା ପରେ ଆମେ ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ 2ଟା ଟିମ୍ ଆମର ଫର୍ମେସନ୍ ହେଇଥିଲା। ଗୋଟେ ଟିମ୍ ରହିଲେ ମନ୍ଦିରରେ, ଗୋଟେ ଟିମ୍ ରହିଲେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଇନ୍ଭେଷ୍ଟମେଣ୍ଟ କରିବା ପାଇଁ, ଆଉ ଗୋଟେ ଟିମ୍ ଆମ ବିଭିନ୍ନ ସ୍ଥାନରେ ରେଡ଼୍ କଲେ। ଆମେ କିଛି ଗୋଟେ ତଥ୍ୟ ପାଇଲୁ, ଇଣ୍ଟେଲିଜେନ୍ସ ଆମେ ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ଆଗରୁ ଫରୱାର୍ଡ଼ ହେଇଥିଲେ, ଆପଣ ଜାଣିଥିଲେ ଲିପା ଆଲିଆ ଶ୍ରୀଧର ମିଶ୍ର, ତାଙ୍କ ଘର ବିଶ୍ୱନାଥପୁର, ମୁନା ମିଶ୍ର ତାଙ୍କ ଘର ହେଲା ବାଲିସାହି। ଏମାନେ ଆମ ଆଗରୁ ମନ୍ଦିର ଚୋରିରେ ଇନଭଲ୍ଭ ଅଛନ୍ତି। ଏମାନେ ଆଗରୁ ସତ୍ୟବାଦୀର ଚନ୍ଦନପୁର ଇନଭଲ୍ଭ ଅଛନ୍ତି, ସେମାନେ ଏଠୁ ଚୋରି, ତେଣୁ ଆମେ ତାଙ୍କର ଇନଭଲ୍ଭମେଣ୍ଟ ଅଛି ବୋଲି ଖବର ପାଇଲୁ। ସେମାନେ ବୁଲାବୁଲି କରୁଥିଲେ ବୋଲି ମୋତେ କିଛି ଲୋକ ପାଖ ଲୋକଙ୍କର ଖବର ପାଇ ଆମେ ତାଙ୍କୁ ଆଗ ସସ୍ପେକ୍ଟ ହିସାବ, ପ୍ରଥମ ପ୍ରାଇମେରୀ ସସ୍ପେକ୍ଟ ହିସାବରେ ଆମେ ତାଙ୍କୁ ନେଲୁ ଏବଂ ତାଙ୍କୁ ଖୋଜାଖୋଜି କଲା। ତାଙ୍କ ସେମାନେ ଘରେ ନଥିଲେ, ତା ମୋବାଇଲ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ଆଉ ଷ୍ଟ୍ରଙ୍ଗ ସସ୍ପେସନ, ଆମେ ଯେଉଁ ସସ୍ପେସନ୍ ଥିଲା ଆହୁରି ଷ୍ଟ୍ରଙ୍ଗଲି ଆମେ ତାକୁ ସସ୍ପେକ୍ଟ କଲୁ। ତେଣୁ ତାଙ୍କୁ ଖୋଜାଖୋଜି କଲା, ଲିପାକୁ ଆମେ ପ୍ରଥମେ ପାଇଥିଲୁ, ଲିପାକୁ ତା ଗାଁ ଛକରେ ଆମେ ତାକୁ ଧରିଥିଲୁ। ଧରିଲା ପରେ ତାଙ୍କୁ ସାକ୍ଷୀମାନଙ୍କୁ ପ୍ରେଜେଣ୍ଟ ପଚରା ପଚରି କଲା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ମୁନା ମିଶ୍ର ସହିତ ମିଶି ସେ ଏହି କାଣ୍ଡ କରିଛି ବୋଲିକି ସେ ସ୍ୱୀକାର କରିଥିଲା। ତେଣୁ ତାକୁ ତା ଲିଡ଼୍ କରିଥିଲା ସାକ୍ଷୀମାନଙ୍କ ଉପସ୍ଥିତିରେ। ସେ ତା ଘରୁ ଟୋଟାଲ ସମୁଦାୟ ଆମର 67,110 ଟଙ୍କା ଟୋଟାଲ ଏପର୍ଯ୍ୟନ୍ତ, ୱିଥିରେ କଏନ୍ ଆମର ଯେଉଁ ହୁଣ୍ଡି ଯେଉଁ ଭାଙ୍ଗି ନେଇଥିଲେ କିଛି କଏନ୍ ମଧ୍ୟ ଥିଲା, ଆପଣ ଦେଖିଥିବେ। ସୁନାର ମୂଲ୍ୟ ଆମେ 208 ଗ୍ରାମ ସୁନା ପାଖାପାଖି, ବର୍ତ୍ତମାନ ସୁନା ପରେ 60,000 ଭାବୁଛି, 10,000 ସେଇ ହିସାବରେ ଯାହା ହେବ ପାଖାପାଖି 12-12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ହେବ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ କିଛି ଯେମିତି ସିଜର କରୁଛୁ ବିଭିନ୍ନ ଅନ୍ୟ ମନ୍ଦିରରୁ, କାହିଁ ଏଇ ମନ୍ଦିର ଘଣ୍ଟି ଆପଣ ଦେଖିଲେ ସିଜର ହେଇଛି, ଆମ୍ପ୍ଲିଫାୟାର ଯେଉଁଟାକି ଏ ମନ୍ଦିର ନୁହେଁ, ଏମାନେ ବହୁତ ଆମେ ସସ୍ପେକ୍ଟ କରୁଛୁ ଏମାନେ ଅନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ କରୁଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ, ସନ୍ଧ୍ୟାରେ କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଇଣ୍ଟରଭ୍ୟୁସନ୍ କରିବୁ। ଅନେକ କେଉଁଠି କରି ଚୋରି କରିଛନ୍ତି ତାଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ ବିଭିନ୍ନ ଥାନାକୁ, ସେମାନେ ମଧ୍ୟ ଆସି ତାକୁ ପଚରାପଚରି କରିବେ। ଏହି କନେକ୍ସନ୍ ଆମେ ଆଜି ତାଙ୍କଠୁ କହିଲେ 67,110 ଟଙ୍କା, 208 ଗ୍ରାମର ସୁନା, ଗୋଟେ CCTV ମନିଟର, ଗୋଟେ ଅଟୋ ଯେଉଁଟାକି ଅଟୋ ୟୁଜ୍ କରିକି ଯାଇଥିଲେ ଏବଂ ଛାଡ଼ ଦେଇ ଆସିଥିଲେ ଘଟଣାସ୍ଥଳରେ, ବୋଧେ କିଏ ସସ୍ପେକ୍ଟ କରିକି ଗାଡ଼ି ଚେକିଂ କରିବେ ବୋଲି ଛାଡ଼ ଦିଆଯାଏ, ସେ ଅଟୋ ମଧ୍ୟ ସିଜର ହେଇଛି। ଅଟୋ ଆମେ ଭେରିଫିକେସନ୍ କରୁଛୁ, କିଏ ଏତେ ରବିବାର ଅଛି ଆମେ ଭେରିଫିକେସନ୍ କରୁଛୁ। ଏହା ଉପରେ ପେଟ୍ରୋଲିଂ ବ୍ୟବସ୍ଥା ଆମେ ଯେତେ ମନ୍ଦିର ଅଛି ଆମେ ଏମ୍ଫାସିସ୍ ଦେଉଛୁ, ଆଉ କେମିତି ତାକୁ ଆହୁରି ମାନେ ଆମର ପୋଲିସଟା କେମିତି ଯାଞ୍ଚ କଡ଼ାକଡ଼ି ହେବ ମନ୍ଦିର ପାଖରେ ଏବଂ ପେଟ୍ରୋଲିଂ ମନ୍ଦିର ପାଖରେ, ଏବଂ କିଛି ଆମର ଯେହେତୁ ପୁରାତନ ମନ୍ଦିର କିଛି ତାକୁ ଆମେ ମଧ୍ୟ ଏ ଗୋଟେ ମାନେ ନେଇଛୁ, ଆମେ ପ୍ରାଇମ୍ ଇମ୍ପୋର୍ଟାଣ୍ଟ ଦେଉଛୁ କେମିତି ଆଉ ଫର୍ଦର ନ ହେବ ଏରିଆ କରନ୍ତି ଆମେ ସେଟାକୁ ଦେଖୁ। ତାର ଫାଣ୍ଡି ଆମେ ବାହାରୁ ରହିଲୁ, ସେ ଭିତରେ ସେ ରହିଲୁ, ଆମେ ଚାରିପଟେ ଆପଣ ଯେ ବଡ଼ ମାନେ ଏମାଉଣ୍ଟଟା ବହୁତ ବଡ଼, ତାର ଏରିଆଟା ବହୁତ ସରାଉଣ୍ଡିଂ ଏରିଆଟା ବହୁତ ଅଛି। ୱାଚମ୍ୟାନ୍ ମଧ୍ୟ ସେତେ ଦୁଇ ଜଣ ଥିଲେ, ଯେଉଁ ଦୁଇ ଜଣ ୱାଚମ୍ୟାନ୍ ଥିଲେ ତାଙ୍କର 25 ଫୁଟ୍ ଦୂରରେ ଚୋରି ହେଇଛି, ତେଣୁ ତାକୁ ମଧ୍ୟ ଆମେ ସେନ୍ସିଟିଭ୍ କହିବୁ, ସେମାନଙ୍କୁ ଚେକିଂ କରିବୁ। ଆମ କାର୍ଯ୍ୟକ୍ରମ ରହୁଛି, ଆଇଏସି କହିବି ଯେଉଁମାନେ ଯେଉଁ ମନ୍ଦିରରେ ଏ ମନ୍ଦିର ହେଉ କି ଯେଉଁ ମନ୍ଦିର ହେଉ ତାଙ୍କ ପ୍ରାୟ ସେମାନେ ଜଗୁଛନ୍ତି, ତାଙ୍କୁ ମଧ୍ୟ ଏମାନେ ଚେକ୍ କରିବେ, ସେମାନେ ସତର୍କ ରହୁଛନ୍ତି, ଶୀତ ଦିନ ଶୋଇପଡ଼ୁଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ସଜାଗ କରିବୁ, କେମିତି ଭବିଷ୍ୟତଟା ନ ହେବ ଆମେ ଦେଖିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।